10ଟା ଅଙ୍ଗୁଳିରେ ରହୁଛି, 10ଟା ଗୋଡ଼ରେ ବି ରହୁଛି, ଟୋଜ୍ରେ ରହୁଛି। ସୋ ନଖଟା ସ୍କିନ୍ର ଗୋଟେ ପାର୍ଟ। ଆମର ଚର୍ମରୁ ଦୁଇଟା ଜିନିଷ ବାହାରେ, ଗୋଟେ ହେଲା ହେୟାର ଆଉ ଗୋଟେ ହେଲା ନେଲ୍। ସୋ ନେଲ୍ଟା ଗୋଟେ ସ୍କିନ୍ର ଡେଡ୍ ଟିସ୍ୟୁଟା, ସ୍କିନ୍ର ଆଉଟଗ୍ରୋଥ୍। ତେଣୁ ସ୍କିନ୍ର ଏନି ଚେଞ୍ଜ ବା ଚର୍ମରେ ଯେକୌଣସି ରୋଗ ସବୁବେଳେ ନଖ ଉପରେ ଇଫେକ୍ଟ ପକାଇଥାଏ। ଆପଣ ଦେଖିଥିବେ ହଠାତ୍ ଧର କିଛି ଭାଇରାଲ୍ ଇନଫେକ୍ସନ୍ ହେଲା, ଯେମିତି ଏବେ ଆଜିକାଲି ଗୋଟେ ହ୍ୟାଣ୍ଡ ଫୁଟ୍ ମାଉଟ୍ ହେଉଛି, ବହୁତ ଗୁଡ଼ା ଆପଣ ମେଡ଼ିସିନ ରିଆକ୍ସନ୍ ହେଲେ ହଠାତ୍ ସବୁ ନଖ ଝଡ଼ିଯିବ। ସୋ ନଖର କାରଣ ସେଇ ସମୟରେ କ'ଣ ହୁଏ, ଗ୍ରୋଥଟା ଏରେଷ୍ଟ ହେଇଯାଏ, ମାନେ ଆପଣଙ୍କର ଯେଉଁ ନଖଟା ବଢ଼ୁଛି ସେ ବନ୍ଦ ହେଇଯାଏ। ତେଣୁ ସେଇ ପାର୍ଟଟା ଗୋଟେ କଟ୍ ହେଇଯାଏ, ସେ ନଖଟା ଝଡ଼ିଯାଏ, ପୁଣି ନୂଆ ନଖ ଆସେ। ତେଣୁ ଦେହରେ ଯାହା ଯାହା ରୋଗ ଅଛି ତା'ର ଇଫେକ୍ଟ ମଧ୍ୟ ନଖ ଉପରେ ପଡ଼ିଥାଏ। ସୋ ବେସିକାଲି କ'ଣ ଆମକୁ ହୁଏ ଅସୁବିଧା ନଖରେ, ଗୋଟେ ହେଲା ପ୍ରଥମ ବହୁତ ଇମ୍ପୋର୍ଟାଣ୍ଟ ହେଲା ଫଙ୍ଗାଲ୍ ଇନଫେକ୍ସନ୍। ଯାଦୁ ଯେଉଁଟା ଆମର ଦେହରେ ହେଉଛି, ଯେଉଁଟା ଆପଣ ଦେଖୁଥିବେ ଯେଉଁ ରିଙ୍ଗ ୱାର୍ମ ଆମେ କହୁଛୁ, ଗୋଲେଇ ଗୋଲେଇ ହେଇକି ଦେହ ସାରା ମାଡ଼ି ଯାଉଛି, ସବୁବେଳେ କ'ଣ ହୁଏ, ନଖଟା ଗୋଟେ